ହରେ କୃଷ୍ଣ। ଶ୍ରୀମନ୍ ମହାପ୍ରଭୁଙ୍କ ପାର୍ଶ୍ୱଦଗଣ ମାନଙ୍କ ମଧ୍ୟରୁ ଶିଖି ମାଇତି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତିନୀ, ତାଙ୍କ ବିଷୟରେ ଆଜି ଆମେ ଶ୍ରବଣ କରିବା। ଶ୍ରୀ ଗୌର ସୁନ୍ଦରଙ୍କର ନିତ୍ୟ ପରିକର ହେଉଛନ୍ତି ଶ୍ରୀ ଶିଖି ମାଇତି। ଗୌର ଗଣୋଦ୍ଦେଶ ଦୀପିକାରେ ବର୍ଣ୍ଣନା ଅଛି, ରାଗ ଲେଖା କଳା କଳୌ ରାଧା ଦାସୌ ପୁରା ସ୍ଥିତେ ତ୍ୟଜ୍ଞେ ଶିଖି ମାହିତି ତତ ସ୍ୱାମ ମାଧବୀ କ୍ରମାତ୍। ସେ ଓ ତାଙ୍କ ଭଉଣୀ ଉଭୟ ପ୍ରଭୁଙ୍କର ଅନ୍ତରଙ୍ଗ ଭକ୍ତ। ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳାରେ ଉଲ୍ଲେଖ ଅଛି, ଶ୍ରୀ ଶିଖି ମାହିତି ଆର ମୁରାରୀ ମାହିତି। ମାଧବୀ ଦେବୀ ଶିଖି ମାଇତିର ଭଗିନୀ, ଶ୍ରୀ ରାଧାର ଦାସୀ ମଧ୍ୟେ ଯାର ନାମ ଗଣେ। ଶ୍ରୀ ଭଗବାନ ଆଚାର୍ଯ୍ୟ ଆଦେଶରେ ଶ୍ରୀ ଛୋଟ ହରିଦାସ ଶ୍ରୀ ମାଧବୀ ଦେବୀଙ୍କ ନିକଟରୁ ମହାପ୍ରଭୁଙ୍କ ସେବା ନିମିତ୍ତ ଭଲ ଚାଉଳ ଆଣିଥିଲେ। ଶ୍ରୀ ମୁରାରୀ ମାହିତି ଓ ଶ୍ରୀ ମାଧବୀ ଦେବୀ ଉଭୟ ଶ୍ରୀ ଗୌର ସୁନ୍ଦରଙ୍କ ପ୍ରତି ସ୍ୱାଭାବିକ ଭାବେ ଅନୁରକ୍ତ ଥିଲେ। କିନ୍ତୁ ଶିଖି ମାଇତି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେପରି ପ୍ରଗାଢ଼ ଭକ୍ତି ପ୍ରଦର୍ଶନ କରୁଥିଲେ, ତଦ୍ରୂପ ଶ୍ରୀ ଗୌର ସୁନ୍ଦରଙ୍କ ପ୍ରତି କରୁନଥିଲେ। ମୁରାରୀ ଓ ମାଧବୀ ତାଙ୍କୁ ଅନେକ ବୁଝାଉଥିଲେ, କିନ୍ତୁ ସେ ସେଥିରେ ରାଜି ହେଉନଥିଲେ। ଦିନେ ଅନୁଜଗଣଙ୍କ କଥା ଚିନ୍ତା କରି କରି ଶିଖି ମାଇତି ନିଦ୍ରା ଗଲେ। ରାତି ଶେଷରେ ସେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ପ୍ରବେଶ କରି ଏକ ହୋଇଯାଉଛନ୍ତି, ପୁନଶ୍ଚ ଦୁଇ ମୂର୍ତ୍ତି ପ୍ରକାଶ କରୁଛନ୍ତି। କେତେବେଳେ ଦେଖୁଛନ୍ତି ମହାପ୍ରଭୁ ହାତ ଠାରି ତାଙ୍କୁ ଡାକୁଛନ୍ତି ଓ କେତେବେଳେ ଦେଖୁଛନ୍ତି ତାଙ୍କୁ ସ୍ନେହରେ ଆଲିଙ୍ଗନ କରୁଛନ୍ତି। ଏ ପ୍ରକାର ମଧୁର ସ୍ୱପ୍ନ ଶିଖି ମାଇତିଙ୍କ ଶରୀରରେ ପୁଲକ ଓ ନୟନରୁ ପ୍ରେମାଶ୍ରୁ ବହିବାକୁ ଲାଗିଲା। ପ୍ରଭାତରେ ନିଦ୍ରା ଭାଙ୍ଗିଲା, କିନ୍ତୁ ପ୍ରେମାବେଶ ଭାଙ୍ଗିଲା ନାହିଁ। ଠିକ୍ ଏହି ସମୟରେ ମୁରାରୀ ଓ ମାଧବୀ ସେଠାକୁ ଆସିଲେ। ଶିଖି ମାଇତି ସେ ଦୁଇ ଜଣଙ୍କୁ ପ୍ରେମରେ ଆଲିଙ୍ଗନ କଲେ। ତତ୍ପରେ ସେମାନଙ୍କୁ କହିଲେ, "ଆଜି ମୁଁ ଏକ ମଧୁର ସ୍ୱପ୍ନ ଦେଖିଛି, ତାର ବିବରଣ ତୁମ୍ଭେମାନେ ଶ୍ରବଣ କର।" ଶ୍ରୀ ଗୌରସୁନ୍ଦରଙ୍କର ମହିମା ଅଦ୍ଭୁତ, ଏବେ ସେ ବିଶ୍ୱାସ ମୋର ଜାତ ହେଲା। ମୁଁ ଦେଖିଲି, ଶ୍ରୀ ଗୌରସୁନ୍ଦର ନୀଳାଚଳ ଚନ୍ଦ୍ରଙ୍କୁ ଦର୍ଶନ କରି କ୍ଷଣେ କ୍ଷଣେ ତାଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ଓ ବହିର୍ଗତ ହେଉଛନ୍ତି। ମୁଁ ଜଗନ୍ନାଥଙ୍କ ନିକଟକୁ ଗଲେ ଶ୍ରୀ ଗୌରସୁନ୍ଦର ତାଙ୍କର ଦୀର୍ଘବାହୁ ଉତ୍ତୋଳନ କରି ମୋତେ ଡାକୁଛନ୍ତି ଓ ଆଲିଙ୍ଗନ କରୁଛନ୍ତି। ସେ ଆଲିଙ୍ଗନରେ ମୁଁ ଯେପରି ପ୍ରେମ ସମୁଦ୍ରରେ ନିମଜ୍ଜମାନ ହେଉଛି। ହାୟ, ସେ ଅସୀମ କୃପା ସାଗର ଶ୍ରୀ ଗୌରସୁନ୍ଦରଙ୍କ ନିକଟରେ ମୋର ଆଜି ପର୍ଯ୍ୟନ୍ତ ରତିମତି ହେଲା ନାହିଁ। ଏହା କହି ଶିଖି ମାଇତି ମୁରାରୀଙ୍କୁ ଜଡ଼ାଇ ଧରି ଭଉଣୀ ମାଧବୀର ହାତ ଧରି ପ୍ରେମରେ କ୍ରନ୍ଦନ କରିବାକୁ ଲାଗିଲେ। ଏହିପରି ଜ୍ୟେଷ୍ଠ ଭ୍ରାତା ଶିଖି ମାହିତି ଶ୍ରୀ ଗୌରସୁନ୍ଦରଙ୍କ କୃପା ପ୍ରାପ୍ତ ହୋଇଛନ୍ତି ଜାଣିପାରି ମୁରାରୀ ମାହିତି ଓ ମାଧବୀ ପ୍ରେମାସ୍ପଦ କରିବାକୁ ଲାଗିଲେ। ତତ୍ପରେ ସମସ୍ତେ ମିଶି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲେ। ତିନି ଜଣ ମନ୍ଦିରରେ ପ୍ରବେଶ କରି ଠିକ୍ ସେହିପରି ଭାବରେ ଶିଖି ମାଇତି ତାଙ୍କୁ ଦେଖିବାକୁ ଲାଗିଲେ। ତିନି ଜଣ ମନ୍ଦିରରେ ପ୍ରବେଶ କରି ଜଗମୋହନରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ସ୍ୱପ୍ନରେ ଯେପରି ଦେଖିଥିଲେ, ଠିକ୍ ସେହିପରି ଭାବରେ ଶିଖି ମାଇତି ତାଙ୍କୁ ଦେଖିବାକୁ ଲାଗିଲେ। ଶ୍ରୀ ଗୌରସୁନ୍ଦର କେତେବେଳେ ଜଗନ୍ନାଥଙ୍କ ମଧ୍ୟରେ ଲୀନ ହେଉଛନ୍ତି ତ କେତେବେଳେ ବାହାରି ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୁଲକିତ, ସ୍ତମ୍ଭିତ ଓ ବିସ୍ମିତ ହୋଇ ଶ୍ରୀ ଶିଖି ମାଇତି ସ୍ଥିର ହୋଇ ରହିଲେ। ତତ୍ପରେ ଶ୍ରୀ ଗୌରସୁନ୍ଦର ଶିଖି ମାଇତିଙ୍କର ନିକଟବର୍ତ୍ତୀ ହୋଇ ଭୁଜ ଯୁଗଳ ତାଙ୍କର ଧାରଣ କରି ଜିଜ୍ଞାସା କଲେ, "ତୁମେ କ'ଣ ମୁରାରୀର ଅଗ୍ରଜ ଶିଖି ମାଇତି?" ଶ୍ରୀ ଗୌରସୁନ୍ଦରଙ୍କ ସେହି ସ୍ନେହମୟ ଉକ୍ତି ଶ୍ରବଣ କରି ଏବଂ ତାଙ୍କର ଭୁଜସ୍ପର୍ଶ ପାଇ ଶିଖି ମାଇତି ଆନନ୍ଦିତ ହୋଇ ପ୍ରଭୁଙ୍କ ଶ୍ରୀଚରଣରେ ଲୋଟି ପଡ଼ି କହିଲେ, "ଏହି ସେ ଅଧମ।" ପ୍ରଭୁ ତାଙ୍କୁ ଉଠାଇ ଆଲିଙ୍ଗନ କରି କହିଲେ, "ତୁମେ ମୋର ପ୍ରିୟତମ ଜନ।" ସେଦିନଠାରୁ ଶିଖି ମାଇତି ପ୍ରଭୁ ପରିଗଣଙ୍କ ମଧ୍ୟରେ ଅନ୍ୟତମ ବୋଲି ପ୍ରସିଦ୍ଧ ହେଲେ। ଜୟ ଶ୍ରୀ ଶିଖି ମାଇତି ଦେବୀ ଦାସୀ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଅନନ୍ତ କୋଟି ଗୌର ଭକ୍ତ ବୃନ୍ଦ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ, ହରି ହରି ବୋଲ। ହରେ କୃଷ୍ଣ।